କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡା ହତ୍ୟା ଘଟଣାର ରାୟ ପ୍ରକାଶ ପାଇଛି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି 6 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଗଞ୍ଜାମ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ। 2 ଜଣ କୋର୍ଟରେ ଅନୁପସ୍ଥିତ ଥିବାରୁ ସେମାନଙ୍କ ବିରୋଧରେ ୱାରେଣ୍ଟି ଜାରି କରିଛନ୍ତି କୋର୍ଟ। ବାଲିଗୁଡ଼ା ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡା ହତ୍ୟାକାଣ୍ଡ ଘଟଣାର ରାୟ ସୋମବାର ଦିନ ପ୍ରକାଶ ପାଇଛି। ଏହି ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତି ଥିବା ସମସ୍ତ 6 ବିଚାରାଧୀନଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ଦୌରା ଜଜ୍। ବର୍ତ୍ତମାନ 4 ଜଣ ବିଚାରାଧୀନ ବନ୍ଦୀ ଭାବେ ଜେଲ୍ରେ ଥିବାବେଳେ 2 ଜଣ ଆଜି କୋର୍ଟରେ ଅନୁପସ୍ଥିତ ଥିବା ଯୋଗୁଁ ସେମାନଙ୍କ ନାମରେ ୱାରେଣ୍ଟି ଜାରି କରିଛନ୍ତି କୋର୍ଟ। ସୂଚନାଯୋଗ୍ୟ, 10 ଡିସେମ୍ବର 2019 ମସିହାରେ ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡାଙ୍କୁ ତାଙ୍କ ଘରେ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ତତ୍କାଳୀନ ବାଲିଗୁଡ଼ା ଥାନା ଅଧିକାରୀ ତଥା ବର୍ତ୍ତମାନର ବ୍ରହ୍ମପୁର ବଡ଼ବଜାର ଥାନା ଅଧିକାରୀ ବାବା ଶଙ୍କର ସରାଫ ଚାର୍ଜସିଟ୍ ଦାଖଲ କରିଥିଲେ। ପିପି ତ୍ରିଲୋଚନ ପରିଡ଼ା ମକଦ୍ଦମା ପରିଚାଳନା କରିଥିଲେ। 2019 ମସିହା ଡିସେମ୍ବର 10 ତାରିଖରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବହୁ ଚର୍ଚ୍ଚିତ ସୂଚନା ଅଧିକାରୀ କର୍ମୀ ଅଭିମନ୍ୟୁ ପଣ୍ଡାଙ୍କର ହତ୍ୟା ମାମଲାର ଚୂଡ଼ାନ୍ତ ରାୟ ଆଜି ଗଞ୍ଜାମ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ପ୍ରକାଶ ପାଇଛି ଏବଂ ସେ ତାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି ଏବଂ ସମସ୍ତଙ୍କୁ, ଯେଉଁ ସମସ୍ତେ 6 ଜଣ ଯେଉଁମାନେ ଅଛନ୍ତି ମୁଦଲା, ସେ 6 ଜଣ ହେଲେ ରାମନାରାୟଣ ନାୟକ, କାହ୍ନୁଚରଣ ସାହୁ, କେ ବିଶ୍ୱଜିତ ପାତ୍ର, ଏସ୍ ବାଲାଜୀ ଆଚାର୍ଯ୍ୟ, ରାସବିହାରୀ ଦାସ, ବବୁଲୁ ମୁନି, ଏ ସମସ୍ତେ ଏଇ 6 ଜଣଙ୍କୁ ଆଜି ଲାଇଫ୍ ଇମ୍ପ୍ରିଜମେଣ୍ଟ ଦେଇଛନ୍ତି ଅନରେବୁଲ ଜିଲ୍ଲା ଜଜ୍ ମ୍ୟାଡ଼ାମ୍। ଏବଂ ଏଥିରେ 22 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ଼ କରାଯାଇଥିଲା। ଆଉ ତା ଦେହରେ ଯିଏ ତାର ୱାଇଫ୍, ଯିଏ ଅଭିମନ୍ୟୁ ପଣ୍ଡାର ୱାଇଫ୍, ଯିଏ ବି ଆଖି ମାନେ ତାର ଆଗରେ ଯେଉଁ ଘଟଣା ଘଟିଯାଇଥିଲା, I witness, ସିଏ ସବିଶେଷ ଘଟଣା ବିଷୟରେ କହିଥିଲେ ଏବଂ ଟିଆଇ ପ୍ୟାଡ଼୍ ସେମାନଙ୍କୁ ଚିହ୍ନଟ କରିଥିଲା। ଆଉ ମେନ୍ କଥା ହେଲା, ଏଥିରେ ରାମନାରାୟଣ ନାୟକ ଆଉ କାହ୍ନୁଚରଣ, ଏମାନଙ୍କର କିଛି ଶତ୍ରୁତା ନଥିଲା ତା ସହିତ, କିନ୍ତୁ ସେମାନଙ୍କୁ କିଛି ଲୋକ ବିନିଯୋଗ କରିକିରି ସୁପାରି କିଲର ଭାବରେ ଏମାନଙ୍କୁ ପଇସା ଦେଇକିରି ସେମାନଙ୍କୁ ମର୍ଡ଼ର କରାଯାଇଥିଲା, ଯେଉଁଥିରେ କି ବବୁଲୁ ମୁନି ତାର ବନ୍ଧୁକ, ତାକୁ ବନ୍ଧୁକ ଏବଂ ଗାଡ଼ି ଦେଇଥିଲା। ସେ ଯେଉଁଟା ଗାଡ଼ିରେ ଯେଉଁଟା ୟୁଜ୍ କରିଛି ରାମନାରାୟଣ ନାୟକ ଏବଂ ଏମାନେ ବାଲାଜୀ ଆଚାର୍ଯ୍ୟ, ଏମାନେ ସବୁ କଣ୍ଟାକ୍ଟ କରିକି ଆସ୍କା ଅଞ୍ଚଳରୁ ଏ 2 ଜଣଙ୍କୁ ସୁପାରି କିଲରଙ୍କୁ ନେଇ ଅଭିମନ୍ୟୁ ପଣ୍ଡାକୁ ହତ୍ୟା କରାଯାଇଥିଲା। ଏଥିରେ ଆହୁରି ମୁଦଲା ବି ଅଛନ୍ତି, ସେମାନଙ୍କ ନାଁରେ ବି ପ୍ରୋସିଡ଼ିଂ ଚାଲୁଛି, ଚାଲିବ। କିନ୍ତୁ ଏଇ ବର୍ତ୍ତମାନ କ୍ଷେତ୍ରରେ ବର୍ତ୍ତମାନ ସେ ଯେଉଁ ଅଭିମନ୍ୟୁ ପଣ୍ଡା ସକାଳ ସମୟରେ ତା ଘରେ ଥିଲା। ରାମନାରାୟଣ ଆଉ କାହ୍ନୁ 2 ଜଣ ଗଲେ ତା ଘରେ, ଯାଇକି ତା ୱାଇଫ୍ କି ପଚାରିଲେ ଯେ ଅଭିମନ୍ୟୁ ସାହୁ ଘର ନା ଅଭିମନ୍ୟୁ ପଣ୍ଡା ଘର? ପଚାରିଲା ପରେ ସିଏ ସେଠୁ କହିଲେ, ନା, ଅଭିମନ୍ୟୁ ଏଇଟା ପଣ୍ଡା, ସେ ବାହାରେ ତଳେ ଅଛନ୍ତି। ତାପରେ ସେମାନେ ଗଲେ, ଅଭିମନ୍ୟୁ ପଣ୍ଡା ସହିତ କଥା ହେଲେ। କଥା ହେଲା ପରେ ତାପରେ ତା ଆସିକିରି ତାଙ୍କ ଗାଡ଼ିରୁ ଗୋଟେ ବନ୍ଧୁକ ବାହାର କରିକି ତାକୁ ଫାୟାରିଂ କରିଦେଲେ, ଯେଉଁଟାକି ତାକୁ କହୁଥିଲେ ଯେ ତମେ ସେ ଜଗନ୍ନାଥ ମନ୍ଦିର ଉପରେ କାହିଁକି ତା ଦେହରେ ମୁଣ୍ଡ ଖେଳଉଛ। ଏ କଥା କହି ତାକୁ ଫାୟାରିଂ କରିଦେଲେ। ସେ ସେଇଠି ମରିଗଲା ଘଟଣାସ୍ଥଳରେ। ମରିଗଲା ପରେ ସେଥିରେ ପୋଲିସ ଇନଭେଷ୍ଟିଗେସନରେ ତାଙ୍କର ପୋଷ୍ଟମର୍ଟମ ହେଲା, ତାଙ୍କର ଗୁଳି ବାହାରିଲା ଏବଂ ସେ ଯେଉଁ ଖୋକା ଗୁଳି ସେଠି ମିଶିଲା। ରାମନାରାୟଣଙ୍କ ପାଖରୁ ଯେଉଁ ବନ୍ଧୁକ ଜବତ ହେଇଥିଲା, ସେ ବନ୍ଧୁକ ସହିତ ସେଟା ମିଶିଲା। ଫୋରେନ୍ସିକ୍ର ସମ୍ପୂର୍ଣ୍ଣ ସବୁ ଠିକ୍ଠାକ୍ ମିଶିଲା ଏବଂ ଟିଆଇ ପ୍ୟାଡ଼ରେ ସେ ଛବିରାଣୀ ଏମାନଙ୍କୁ ଚିହ୍ନିଲା। ତେଣୁ ସେମାନଙ୍କ ଭିତରେ ବହୁତ ପ୍ରମାଣ ରହିଥିବାରୁ ସେମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଉ ତାପରେ ଏଇ ଘଟଣା ଆମର ଏଠିକି ଏଇଟା ହେଉଛି, ଯେହେତୁ ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ ଯେହେତୁ ଦୁଇଟା ସାକ୍ଷୀ ବାଲିଗୁଡ଼ା କୋର୍ଟରେ ହଷ୍ଟାଇଲ୍ ହେଇଗଲେ ଏବଂ ସେମାନେ ନ୍ୟାୟ ପାଇବା ପାଇଁ ବଞ୍ଚିତ ହେଲେ, ସେଥିପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ। ହାଇକୋର୍ଟ ଅନରେବୁଲ କୋର୍ଟ ତାଙ୍କୁ ଏଠି ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ କୋର୍ଟରେ ବିଚାରଣା କରିବା ପାଇଁ ଆଦେଶ ଦେଇଥିଲେ। ସେଇ ଆଦେଶ ବଳରେ ଯେହେତୁ ବାଲିଗୁଡ଼ାର କେସ୍ ହେଲେ ବି ଆଜି ଡିଷ୍ଟ୍ରିକ୍ଟ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ଶ୍ରୀମତୀ ରୂପଶ୍ରୀ ଚୌଧୁରୀ ମ୍ୟାଡ଼ାମଙ୍କ କୋର୍ଟରେ ଏଇଟା ବିଚାରାଧୀନ ଥିଲା ଏବଂ ସମସ୍ତ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଅନରେବୁଲ କୋର୍ଟ ସେମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। କେତେ ଜଣ ଗିରଫ? ସମସ୍ତେ 6 ଜଣଙ୍କୁ ପୋଲିସ ଗିରଫ କରିଥିଲା, ଫରୱାର୍ଡ଼ କରିଥିଲା କୋର୍ଟକୁ ଏବଂ ତା ଦେହରୁ 2 ଜଣଙ୍କୁ ଅନରେବୁଲ କୋର୍ଟ ବେଲ୍ ଦେଇଥିଲେ, ସେ ବେଲ୍ରେ ଥିଲେ ଏବଂ ଏଇ ଯେଉଁ 6 ଜଣ କଷ୍ଟୋଡ଼ିରେ ଥିଲେ, ସେଦିନ ଥର ଘଟଣା ଦିନଠାରୁ ଆଜି ପର୍ଯ୍ୟନ୍ତ କଷ୍ଟୋଡ଼ିରେ ଅଛନ୍ତି। ଆଉ ତାପରେ ଇଏ 2 ଜଣ ବାହାରେ ଥିଲେ, ଯେଉଁଠିକି ସେମାନେ ଆଜି କୋର୍ଟଙ୍କର ସବୁଦିନ ପାଇଁ ହାଜର ହେବା ପାଇଁ କୋର୍ଟଙ୍କ ଅନରେବୁଲ କୋର୍ଟଙ୍କର ଅର୍ଡ଼ର ଥିଲେ ବି ସେମାନେ ଆଜି ଆବସେଣ୍ଟ ରହିଥିଲେ, ଯେଉଁଠିକି ତାଙ୍କ ନାଁରେ ୱାରେଣ୍ଟ କରାଯାଇଛି। ସେମାନେ ବହୁତ ପ୍ରଭାବଶାଳୀ, ମାନେ ଆକ୍ୟୁଜ୍ ମାନେ ବହୁତ ପ୍ରଭାବୀ। ସେମାନେ ବହୁତ ସମୟରେ ଚେଷ୍ଟା କରିଛନ୍ତି ମାନେ ଏଭିଡେନ୍ସକୁ ନଷ୍ଟ କରିଦେବାକୁ, ଏଭିଡେନ୍ସ ସାକ୍ଷୀମାନଙ୍କୁ କରଗତ କରିବାକୁ, ସାକ୍ଷୀମାନଙ୍କୁ ଇଏ କରିବା ପାଇଁ ବହୁତ ଚେଷ୍ଟା କରି ବହୁତ କଷ୍ଟ କରାଯାଇଛି। ତାପରେ ବିଭିନ୍ନ ସମୟରେ ବି କୋର୍ଟକୁ ପ୍ରଭାବିତ କରିକି ଅର୍ଡ଼ର ନେବା ପାଇଁ ସେମାନେ ବି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି। ହାଇକୋର୍ଟ ବାରମ୍ବାର କୋର୍ଟକୁ ରିଜେକ୍ସନ୍ କଲେ ବି ତାଙ୍କ ପିଟିସନକୁ ସେମାନେ ହାଇକୋର୍ଟରେ ବିଭିନ୍ନ ପ୍ରକାର ପିଟିସନ୍ ଦେଇକିରି ଦେଇ ଚାଲିଛନ୍ତି। ଏପରି ଶେଷ ପର୍ଯ୍ୟନ୍ତ ବି ସେମାନେ ତାଙ୍କର ପିଟିସନ୍ ଦେଇକି ଚାଲିଛନ୍ତି। କିନ୍ତୁ ତାଙ୍କ ବିରୁଦ୍ଧରେ ଯେହେତୁ ପ୍ରମାଣ ଅଛି ଏବଂ ପ୍ରମାଣକୁ ଆଧାର କରିକି ଅନରେବୁଲ୍ କୋର୍ଟ ଆଜି ରାୟ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplavi Parikrama.